ଦେଖନ୍ତୁ, ଆମର ଯେଉଁ ବହି ବହୁ ଚର୍ଚ୍ଚିତ ସଂଗଳୀ ଶାସନର ଜମି ମାଫିଆ ରାକେଶ ସାମଲ ଯେଉଁ ଲକ୍ଷ୍ମୀଧର ପଣ୍ଡାଙ୍କୁ 16 ଲକ୍ଷ ଟଙ୍କା ଦେଇ ଦଲିଲ କରାଇଛି, ଯାହା ଆପଣଙ୍କୁ ପ୍ରମାଣ ସ୍ୱରୂପ ଦିଆହେଇଛି, ଏବଂ ଦଲିଲ କରାଇବା ପରେ ତାଙ୍କୁ ଯେଉଁ ଜମି ଦେଇଛି, ତାଙ୍କର ନିଜ ଜମିକୁ ନିଜେ ତାଙ୍କୁ ହିଁ ମଡ଼ାଣ ଦେଇଛି। ଏ ବାବଦରେ ଆମେ ସଂଗଠନ ତରଫରୁ ତାଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲେଇଥିଲୁ। ରାଜରାସ୍ତାରେ ଓହ୍ଲାଇଲା ପରେ ମାନେ ଯେଉଁ ଗତ I I C Abhimanyu Nayak, S I Prakash Mallick, Rakesh ସାମଲଙ୍କ ମଧୁଚନ୍ଦ୍ରିକାରେ ପାଲଟା ଲକ୍ଷ୍ମୀଧର ପଣ୍ଡାଙ୍କ ପରିବାର ସମେତ ସଂଗଠନର ବରିଷ୍ଠ କର୍ମୀମାନଙ୍କ ନାଁରେ 8ଟାରୁ ଉର୍ଦ୍ଧ୍ୱ କେସ୍ ହେଲା। କିନ୍ତୁ ୟାଙ୍କ ନାମରେ ଯେତେ ଏତଲା ଦିଆହେଲା, ଅଭିମନ୍ୟୁ ନାୟକ ଏବଂ ପ୍ରକାଶ ମଲ୍ଲିକ କିଛି କେସ୍ ରେଜିଷ୍ଟ୍ରି କଲେ ନାହିଁ। ବାଧ୍ୟ ହୋଇ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟରେ ଗୋଟେ କେସ୍ ହେଲା, ଯାହା 12ଟା ଦଫାର ସଙ୍ଗୀନ ସଙ୍ଗୀନ ଦଫାରେ ତାଙ୍କ ନାମରେ କେସ୍ ହେଇଛି। ସେ କେସ୍ରେ ବର୍ତ୍ତମାନ ହେଲେ ସୁଦ୍ଧା ରାକେଶ ସାମଲ ପୁରା ଥାନାରେ, ଗତକାଲି ଥାନାରେ ସେ ବସି କଥାବାର୍ତ୍ତା ହେଉଥିଲା, ପୋଲିସ ତାଙ୍କୁ ଗିରଫ କରିନାହାନ୍ତି। କିନ୍ତୁ ଦୁଃଖର କଥା, ଜଣେ 17 ବର୍ଷିଆ ବାଳକ, ସିଏ ବର୍ତ୍ତମାନ ତା ବାପା ବୋଉକୁ ମଧ୍ୟ କାଲି କୋର୍ଟର ୱାରେଣ୍ଟରେ ବର୍ତ୍ତମାନ I I C ତାଙ୍କୁ ଫଡ଼ କରିଛନ୍ତି। ଆମେ ଏଇସବୁ କେସ୍ ଗୁଡ଼ାକର ତଦନ୍ତ ପାଇଁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ C I D D G I G, C B I D G I G ଏବଂ E W D G I G, S P ଡିଜିଙ୍କୁ ସମସ୍ତଙ୍କୁ ଚିଠି କରିଛୁ, ଏବଂ ନିକଟ ଭବିଷ୍ୟତରେ ସେମାନଙ୍କଠାରୁ ନ୍ୟାୟ ନ ପାଇଲେ ଆମେ ଆଇନର ଆଶ୍ରୟ ନେବୁ। ତେଣୁ ଆମ କହିବାର ଅଛି ଆଉ ଗୋଟିଏ କଥା ଯେ କ'ଣ ପାଇଁ ପ୍ରକାଶ ମଲ୍ଲିକ ଚାକିରି କରିବା 25 ବର୍ଷ ଭିତରେ ଏଇ ପୁରୀ ଜିଲ୍ଲାରେ କାଟୁଛନ୍ତି? ସେଭଳି ଦୁର୍ନୀତିଗ୍ରସ୍ତ ଅଫିସର ପୁରୀ ଜିଲ୍ଲାରେ ରହିବା ପାଇଁ ଆମେ ଚାହୁଁନାହୁଁ। ଏ ବାବଦରେ ଏସ୍ ପି ଡିଜିଙ୍କୁ ମଧ୍ୟ ଆମେ 2010 ଦସ୍ତଖତରେ ଗୋଟେ ପିଟିସନ୍ ଦେଇଥିଲୁ, ତାଙ୍କୁ ତୁରନ୍ତ ଟ୍ରାନ୍ସଫର୍ କରାଯାଉ। ସେ ସାତସଙ୍ଗରେ ରହିପାରିବେନି, ଏଣ୍ଟାୟାର ପୁରୀ ଜିଲ୍ଲାରେ ସେ କେଉଁଠି ରହିପାରିବେ ନାହିଁ। ତାଙ୍କୁ ପୁରୀ ଜିଲ୍ଲାରୁ ବାହାରକୁ ବଦଳି କରାଯାଉ, ନଚେତ୍ ପୁରୀ ଜିଲ୍ଲାର ଯେଉଁ ଶାନ୍ତି ବାତାବରଣ, ଏ ତ I I C ଯେଉଁ ଥିଲେ ଅଭିମନ୍ୟୁ ନାୟକ ଏବଂ ପ୍ରକାଶ ମଲ୍ଲିକ ଯେଉଁଭଳି ଅଶାନ୍ତରେ ପରିଣତ କରିଛନ୍ତି, ଯଦି ପ୍ରକାଶ ମଲ୍ଲିକ ରୁହନ୍ତି, ଆଗକୁ ନିର୍ବାଚନ ଅଛି, ତାଙ୍କର ଯେଉଁ କାର୍ଯ୍ୟକଳାପ, ମନ୍ଦ କାର୍ଯ୍ୟକଳାପରେ ନିର୍ବାଚନ ବିଶୃଙ୍ଖଳା ହେବ। ତାଙ୍କୁ ତୁରନ୍ତ ଆମର ବାହାରକୁ ପଠାଯାଉ, ଆମର ଏ ଦାବି ରହିଛି। ଏ ସମସ୍ତ ଯେଉଁ ମାମଲା ହେଇଛି ଆମର ଲକ୍ଷ୍ମୀଧର ପଣ୍ଡାଙ୍କ ପରିବାର ନାମରେ ଏବଂ ସଂଗଠନର ବରିଷ୍ଠ କର୍ମୀମାନଙ୍କ ନାମରେ, ତାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଆବେଦନ କରିଛୁ। ସେଥିରେ ମଧ୍ୟ ପୋଲିସ ଆମକୁ ସହଯୋଗ କଲେ ଆମେ ତାଙ୍କ ପାଖରେ ଚିରଋଣୀ ରହିବୁ। ଆଶୁତୋଷ ପଣ୍ଡା, ଲକ୍ଷ୍ମୀଧର ପଣ୍ଡାଙ୍କ ପୁତ୍ର। ଅଭିଯୋଗ କ'ଣ ହେଇଛି? ଅଭିଯୋଗ ହେଇଛି, ଯେଉଁ ସିଏ ଯେଉଁ ଆମକୁ ଜମି ଦେଖେଇଲା, ଯେଉଁ 16 ଲକ୍ଷ ଟଙ୍କା ନେଇକି ଯେଉଁ ଆମକୁ ଜମି ଦେଖେଇଲା, କହିଲା ଏଠି ପୋଜିସନ୍ ତା ଭିତରେ ନାହିଁ। ଆମେ ଦେଖିଲୁ, ଡିମାର୍କେସନ୍ ବି ଆପ୍ଲାଏ ହେଇଥିଲା, ଡିମାର୍କେସନ୍ ବି ହେଲା। ଡିମାର୍କେସନ୍ ଯେତେବେଳେ ଏପର୍ଯ୍ୟନ୍ତ ବି ରିପୋର୍ଟ ଦେଉନାହାନ୍ତି। ବାରମ୍ବାର ତହସିଲ, ଆମର ଯିଏ ଅଛନ୍ତି ତହସିଲଦାର, ତାଙ୍କୁ ବି ଆମେ ଜଣେଇଥିଲୁ। ସିଏ ଯେତେ ଗଲେ ସୁଦ୍ଧା ବି ଏପର୍ଯ୍ୟନ୍ତ କିଛି ରିପୋର୍ଟ ଦେଉନାହାନ୍ତି, ମାନେ ଡିମାର୍କେସନ୍ରେ ରେଜଲ୍ଟ। 16 ଲକ୍ଷ ଟଙ୍କା କାହାକୁ ଆପଣ ଦେଇଥିଲେ? ରାକେଶ ସାମଲ, ଏ ଯେଉଁ ବିଲ୍ଡର ଅଛି, ଯିଏ ଆମକୁ ଜମି ରେଜିଷ୍ଟ୍ରି କରିଥିଲା, ଏ ଯେଉଁ ପ୍ଲଟ୍ ତାକୁ ଦିଆହେଇଥିଲା। ତଥାପି ତାକୁ ଯେତେବେଳେ କୁହାହେଲା ପୋଜିସନ୍ ଆମକୁ ଦେଖାଅ, ଜମିର ପୋଜିସନ୍ ସେ କେଉଁଠି ଅଛି କ'ଣ, ଆମେ ଯେଉଁ କିଣିଲୁ, ସେତିକିବେଳେ ସେ ପୋଜିସନ୍ ଦେଖେଇଲାନି। ଆମରି ଜାଗାକୁ ଆମକୁ ଦେଖେଇଲା ପୋଜିସନ୍, ଯାହାଫଳରେ କି ଆମେ ଯେତେବେଳେ କହିଲୁ ଏଇଟା ଆମ ଜାଗା, ଆମ ଜାଗାକୁ କେମିତି ଆମକୁ ରେଜିଷ୍ଟ୍ରି କରୁଛ, ପଇସା ପୁଣି ଆମଠାରୁ ନେଇକି 16 ଲକ୍ଷ ଟଙ୍କା, ସେତେବେଳେ ସିଏ କିଛି ମାନିଲାନି। ଏମିତି ତୁ ତାର ଏରା ଚାଲିଲା, ଏପର୍ଯ୍ୟନ୍ତ ଚାଲିଛି। କାଲି ଯେଉଁ ଆମକୁ ପୋଜିସନ୍ ଦେଖାଉ, ଆଉ ଏ ଯେଉଁ ମିଛ କେସ୍ ଗୁଡ଼ାକ ଏ ଯେଉଁ ଦେଇଛି ବାବା ବୋଉଙ୍କ ନାଁରେ, ଆଉ ସେଇଟା କେମିତି ଇଏ ହେବ ତା ବିଷୟରେ କିଛି। ସୁନିଲତା ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ଆଜିର ଯେଉଁ ପ୍ରେସ୍ ସମ୍ମିଳନୀ କରାଗଲା, କ'ଣ କେଉଁ ଉଦ୍ଦେଶ୍ୟରେ? ତ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ସଂଗଳୀ ଶାସନର ଗୀତାଞ୍ଜଳି ଦାସକୁ ଜଣେ ବିଲ୍ଡର ଯିଏକି ରାକେଶ ସାମଲ ସୁଦୂର ଭୁବନେଶ୍ୱରରୁ ଆସି ତାଙ୍କୁ ତାଙ୍କଠାରୁ ଜମି ରେଷ୍ଟ୍ରି କରିବା ପାଇଁ 16 ଲକ୍ଷ ଟଙ୍କା ନେଇଥିଲା, ଏବଂ 16 ଲକ୍ଷ ଟଙ୍କା ନେଲା ପରେ ଯେଉଁ ଜମି ଯେତେବେଳେ ତାଙ୍କୁ ରେଷ୍ଟ୍ରି କରୁଛି, ତାଙ୍କରି ଜମି ପୁନର୍ବାର ତାଙ୍କୁ ହିଁ ରେଷ୍ଟ୍ରି କରୁଛି। ତେଣୁକରି ଏଇଟା କିଭଳି ଭାବରେ ସମ୍ଭବ ହେଲା? ତାଙ୍କରି ତାଙ୍କଠୁ 16 ଲକ୍ଷ ଟଙ୍କା ନେବା ଏବଂ ଦଲିଲ କରି ତାଙ୍କ ନିଜ ଜମିକୁ ତାଙ୍କ ନାମରେ ରେଷ୍ଟ୍ରି କରାଇବା, ଏଠି କେଉଁଭଳି ଭାବରେ ରେଷ୍ଟ୍ରି କରାଯାଉଛି? ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ରେଷ୍ଟ୍ରି କରାଯାଉଛି। ଏଇ ବାବଦରେ ମଧ୍ୟ ଗୀତାଞ୍ଜଳି ଦାସ ସମ୍ପୂର୍ଣ୍ଣ ଥାନା ଅଧିକାରୀ, ଏସ୍ ପି, ଡିଜିଙ୍କୁ ଜଣାଇଲା ପରେ ପୋଲିସ ଠାରୁ ମଧ୍ୟ ନ୍ୟାୟ ପାଇନଥିଲେ। ତାପରେ ସେ ସଂଗଠନର ଦ୍ୱାରସ୍ଥ ହୋଇଥିଲେ ଏବଂ ଏହି ଘଟଣାରେ ମଧ୍ୟ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲା। ରାଜରାସ୍ତାକୁ ଓହ୍ଲାଇବା ପରେ ପ୍ରଶାସନ ନିଜର ଦୋଷକୁ ଲୁଚାଇବାକୁ ଯାଇ ପୂର୍ବତନ ଥାନା ଅଧିକାରୀ ଅଭିମନ୍ୟୁ ନାୟକ, ଏସ୍ I Prakash Mallick ଏବଂ ବିଲ୍ଡର ରାକେଶ ସାମଲ ମିଶି ଯେଉଁ ଚଞ୍ଚକତା ବୁଦ୍ଧି କରି ଗୀତାଞ୍ଜଳି ଦାସ ଏବଂ ଲକ୍ଷ୍ମୀଧର ପଣ୍ଡାଙ୍କ ନାମରେ ବାରମ୍ବାର ମିଥ୍ୟା ମାମଲା କଲେ। ଏବଂ ଆମେ ତାଙ୍କୁ ଯେଉଁ ସଂଗଠନ ତାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିବାରୁ ସଂଗଠନର ବରିଷ୍ଠ କର୍ମୀମାନଙ୍କ ନାମରେ ମଧ୍ୟ ବାରମ୍ବାର ମିଛ ଏତଲା କରାଯାଇଛି। ଏ ବାବଦରେ ମଧ୍ୟ ଆମେ କ୍ରାଇମବ୍ରାଞ୍ଚର ସମ୍ପୂର୍ଣ୍ଣ ଅଫିସରଙ୍କୁ ଜଣାଇଛୁ, ଇଓଡବ୍ଲ୍ୟୁ ଏସ୍ପିଙ୍କୁ ଜଣାଇଛୁ, କ୍ରାଇମବ୍ରାଞ୍ଚ ସିଆଇଡି ଡିପାର୍ଟମେଣ୍ଟର ସମସ୍ତଙ୍କୁ ଜଣାଇଛୁ। ତେଣୁକରି ଏ ଯେଉଁ ଘଟଣା, ଏହାର ସମ୍ପୂର୍ଣ୍ଣ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଏବଂ ଯେଉଁ ପ୍ରକାଶ ମଲ୍ଲିକ ଅଛନ୍ତି, ଦୀର୍ଘ ଚାକିରିର 25 ବର୍ଷ ଭିତରେ ମଧ୍ୟ ସେ ପୁରୀ ଜିଲ୍ଲା ଛାଡ଼ି କେଉଁଆଡ଼େ ବି ଯାଉନାହାନ୍ତି, ତାଙ୍କୁ ମଧ୍ୟ ପୁରୀ ଜିଲ୍ଲା ବାହାରକୁ ବଦଳି କରିବା ପାଇଁ ଆମେ ଆଜି ଦାବି ରଖିଛୁ। ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଆମେ ଚେତାବନୀ ଦେଇଥିଲୁ, ତାପରେ ମଧ୍ୟ ପ୍ରଶାସନ ଚେତିଲେନି। ଏବଂ ପୁନର୍ବାର ଆଜି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଦସ୍ତାବିଜ ମଧ୍ୟ ଆପଣଙ୍କୁ ଦେଇଛୁ, ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ଜଣାଇଛୁ ତା'ର ଦସ୍ତାବିଜ ଆପଣଙ୍କୁ ଦେଇଛୁ। ଆ ପରେ ମଧ୍ୟ ଯଦି ପ୍ରଶାସନ ଆମର ଦାବି ପୂରଣ ନ କରନ୍ତି, ତେବେ ଆଗକୁ ଆହୁରି ଭୟଙ୍କର ଆନ୍ଦୋଳନ କରାଯିବ।